ଆମେରିକା ଧର୍ମେନ୍ଦ୍ର ଓ ବିକାଶ ଫାଉଣ୍ଡେସନ। ବିଗତ କିଛି ଦିନ ହେବ ଏହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। କୁହାଯାଉଥିଲା, ଆମେରିକାର ମେଲରୋଜଠାରେ ଥିବା ଏକ ଠିକଣାରେ ବିକାଶ ଫାଉଣ୍ଡେସନ ନାଁରେ କୋଟି କୋଟି ଟଙ୍କାର ଅର୍ଥରାଶି ଆସିଛି। ହେଲେ ଆଜି ଏହାକୁ ନେଇ ବହୁତ ତଥ୍ୟ ସାମ୍ନାକୁ ଆସିଛି, ଯାହା ଏକ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ନିର୍ଦ୍ଦେଶ କରୁଛି। ନୂଆ ତଥ୍ୟ ଅନୁଯାୟୀ, ସାମାଜିକ ଗଣମାଧ୍ୟମରେ ଆମେରିକାର ମେଲରୋଜଠାରେ ଥିବା ରାଜେନ୍ଦ୍ର ମହାପାତ୍ରଙ୍କ ଏକ ଘରକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯୋଡ଼ି ଯେଉଁ ଖବର ପ୍ରଚାର କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ସରକାରୀ ରେକର୍ଡ ଅନୁଯାୟୀ, ମେଲରୋଜରେ ରହୁଥିବା ରାଜେନ୍ଦ୍ର ମହାପାତ୍ର, ଯାହାଙ୍କ ଧର୍ମପତ୍ନୀଙ୍କ ନାମ କୋମଳ ମହାପାତ୍ର, ଏହି ଦମ୍ପତିଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ତାଙ୍କ ପରିବାରର କୌଣସି ସାମାଜିକ, ବ୍ୟକ୍ତିଗତ ବା ପାରିବାରିକ ସମ୍ପର୍କ ନାହିଁ। ଏହି ଦମ୍ପତି ବିଗତ ଅନେକ ବର୍ଷ ହେବ ଆମେରିକାରେ ରହି ସେଠାରେ ବ୍ୟବସାୟ କରୁଛନ୍ତି। ଅନ୍ୟ ଜଣେ ବ୍ୟକ୍ତି, ଯାହାଙ୍କ ନାମ ରାଜେନ୍ଦ୍ର କୁମାର ମହାପାତ୍ର, ସ୍ଥାନ ମାଣିକମରା, ଧର୍ମପୁର, ତାଳଚେର, ଅନୁଗୁଳ, ଓଡ଼ିଶାର ଏବଂ ପତ୍ନୀଙ୍କ ନାମ ଆରତୀ ମହାପାତ୍ର, ସେ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ପରିବାରର ପରିଚିତ ଅଟନ୍ତି। କିନ୍ତୁ ସେ ଜଣେ ସମ୍ପୂର୍ଣ୍ଣ ଭିନ୍ନ ବ୍ୟକ୍ତି ଏବଂ ଏହି ସମ୍ପତ୍ତି ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ କେବେ ହେଲେ ଆମେରିକା ଯାଇନାହାନ୍ତି କିମ୍ବା ଆମେରିକା ମେଲରୋଜରେ ରହୁଥିବା ଦମ୍ପତିଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ଥିବାର ଠୋସ୍ ପ୍ରମାଣ ମଧ୍ୟ ନାହିଁ। କେବଳ ସେତିକି ନୁହେଁ, ଯେଉଁ ବ୍ୟକ୍ତିଙ୍କ ନାଁ ନେଇ ଏହି ସମସ୍ତ ଅଭିଯୋଗ ଆସିଥିଲା, ଏବେ ସେ ମଧ୍ୟ ସାମ୍ନାରେ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ରଖିଛନ୍ତି। ପ୍ରଫେସର ଜୟରାମନ କହିଛନ୍ତି ଯେ ସିଏ ଅବସର ନେବାର 14 ବର୍ଷ ହୋଇଗଲାଣି ଏବଂ ତାଙ୍କର ଶିକ୍ଷାମନ୍ତ୍ରୀଙ୍କ ସହିତ କୌଣସି ପ୍ରକାର ସିଧାସଳଖ ସମ୍ବନ୍ଧ ନାହିଁ। କୌଣସି ତଥ୍ୟ ନଥାଇ ଭୁଲରେ ତାଙ୍କ ନାଁକୁ ଏ ଘଟଣାରେ ଯୋଡ଼ାଯାଇଛି, ଯାହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ କୁହାଯାଉଛି। କେବଳ ଏତିକି ନୁହେଁ, ସେ ଆଜି ପର୍ଯ୍ୟନ୍ତ ଆମେରିକାର ମେଲରୋଜ ଯାଇନାହାନ୍ତି, ଏନେଇ ମଧ୍ୟ ସ୍ପଷ୍ଟ କରିଛନ୍ତି ପ୍ରଫେସର ରାଧାକ୍ରିଷ୍ଣନ ଏବଂ ଏହା ସହିତ ଯିଏ ଏଭଳି ମିଛ ଅଭିଯୋଗ ଆଣିଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। I have never been to Melrose, USA. I don't know anybody there. Also, so far I have not met the Honorable Minister or his family members till date. But unnecessarily, my name has been dragged in because I happen to be a director in the Coempt EduTech. ତେବେ ରାଜନୀତିରେ ଥିବା ଜଣେ ବ୍ୟକ୍ତି ଓ ତାଙ୍କ ପରିବାର ବିରୋଧରେ ମିଛ ଖବର ପ୍ରଚାର କରିଲା କିଏ? ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିବାବେଳେ ତାଙ୍କ ପତ୍ନୀଙ୍କ ନାଁ ସହିତ ବିକାଶ ଫାଉଣ୍ଡେସନ ବିରୋଧରେ କିଏ କରିଛି ଏହି ଅପପ୍ରଚାର, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ପିନ୍ ବାର୍ତ୍ତା।